हेलो गाइज, जय जगन्नाथ। ମୁଁ କଟକ ନିଆର ପିଲା। ଭାଇ ଫାଷ୍ଟ ଟାଇମ୍ ପାଇଁ ମୁଁ ଘରେ ମିଛ କଥା କହିଛି। ମୁଁ ଗୋଟେ ସପ୍ତାହ ହେଲା ବାହାରେ ଥିଲି। ଫାଷ୍ଟ ଗୋଆ ଯାଇଥିଲି, ତାପରେ ବାଙ୍ଗାଲୋର ଆସିଲି, ତାପରେ ଚେନ୍ନାଇ ଆସିଲି। ତ ମୁଁ ଘରେ ଏକଥା କହିଛି ଯେ ମୁଁ ଘରକୁ ଯିବିନି ଅବିକା, ବ୍ରହ୍ମପୁରରେ ରହିବି 5-6 ଦିନ। ତ କିନ୍ତୁ ମୁଁ ଆଜି ଘରକୁ ଯାଉଛି। ଦେଖିବା ମୋ ମା ବାବାଙ୍କର ରିଆକ୍ସନ୍ କ'ଣ ହେଉଛି। ମୁଁ ଜାଣିନି ଘରେ କିଏ ଅଛନ୍ତି କି ନାହିଁ। ଦେଖିବା ଆଜି ମୋ ମା ବାବାଙ୍କର ରିଆକ୍ସନ୍ କ'ଣ ହେଉଛି। ଫାଷ୍ଟ ଟାଇମ୍ ପାଇଁ ମୁଁ ଘରେ ମିଛ କଥା କହିଛି କି ମୁଁ ଘରକୁ ଆଜି ଯିବିନି। ଦେଖିବା। ମୁଁ ଘରକୁ ଯିବି ବୋଲି କାହାକୁ କହିନି, ଖାଲି ଗୋଟିଏ ପିଲାକୁ କହିଛି, ମୋ ମାମୁଙ୍କ ଝିଅକୁ କହିଛି ମୁଁ କି ଘରକୁ ଯାଉଛି। ଆଉ ସିଏ କହୁଥିଲା କି ତୁ ଦେଇକି କାହିଁ କହିଲୁନୁ। ମୁଁ ରାଣ ନିୟମ ପକେଇକି ମନା କରିଛି କି କହିବୁନୁ ଘରେ, ମୁଁ ସରପ୍ରାଇଜ ଦେବାକୁ ଚାହୁଁଛି। ଦେଖିବା କ'ଣ ହଉଛି ମୋ ମାଙ୍କ ରିଆକ୍ସନ୍। ଭାଇ ମୁଁ ବସ୍ରେ ବସିଥିଲି ତ ସେଥିପାଇଁ ମୁଁ ପ୍ରାଙ୍କ୍ କରୁଛି, ତ ସେଥିପାଇଁ ମୋ ମାଆଙ୍କ ଫୋନ୍ ଉଠି ପାରୁନି। ମୋ ମାଆ ତଥାପି 10-15 ଥର ଫୋନ୍ କରିସାରିଲାଣି। ତାପରେ ମୋ ବାବା ବି ଫୋନ୍ କରିସାରିଲେଣି 4-5 ଥର। ମୋ ଭାଇ ବି ଫୋନ୍ କରିସାରିଲେଣି 5-6 ଥର। ଭାଇ ମୁଁ କାହା ଫୋନ୍ ଉଠାଉନି। ବସ୍ରୁ ଓହ୍ଲେଇଲେ ସିନା ଫୋନ୍ ଉଠେଇବି। ତାପରେ ବସ୍ରୁ ଓହ୍ଲେଇଲି ଯେମିତି ଫୋନ୍ କଲି, ଭାଇ ଯେଉଁ ଗାଳି, ଭାଇ କ'ଣ କହିବି। ମୋ ମାଆ କ'ଣ କହନ୍ତି ଶୁଣ। ହ୍ୟାଲୋ, ଅବିକା ଆସି ପହଞ୍ଚିଲି। ତମେ ବାରମ୍ବାର କାହିଁ ଫୋନ୍ କରୁଥିଲ? ତୁ କଣ ମଣିଷକୁ ମାରି ଦଉନୁ, ଆଗ ମରିଗଲେ ତ ଆମେ ଭଲ ହୁଅନ୍ତା। ଆଉ ତମେ ଏତେ ଥର କାହିଁ ଫୋନ୍ କରୁଛ କହିଲ? ତମକୁ କହିଦେଲି ହେଲେ ମୁଁ 8ଟାରେ ଆସି ପହଞ୍ଚିବି। ନା ବା ଫୋନ୍ ତୁ କଣ ଉଠେଇକି ପଦେ କହିବା ତ ନୁହଁ, ମାମୁଁ ଏଇଠି ହେଇଛି ବୋଲି। ବସ୍ ମିଳୁନି। ହଁ ଗୋଟେ ଅଟୋ ବାଲା ଅଛି, ପଚାରେ। ଭାଇ ସୋଲା ଜଙ୍କସନ୍ ଯିବ। ମା ରଖ, ମୁଁ ହେଲେ ପହଞ୍ଚିଲେ ଫୋନ୍ କରିବି। ମୋ ଭାଇ କ'ଣ କହୁଛି ଶୁଣ। ହଉ ରଖ, ମୁଁ ଅଟୋରେ ଯାଉଛି ହେଲା, ପହଞ୍ଚିଲେ ମୁଁ ଫୋନ୍ କରିବି। ରଖ, ପହଞ୍ଚିକି ଫୋନ୍ କର। ଫ୍ରେଣ୍ଡ, ଆମେ ଘର ପାଖାପାଖି ପହଞ୍ଚିଗଲାଣି। ଦେଖିବା ଆମର ମୋ ମାଆଙ୍କର ରିଆକ୍ସନ୍ କ'ଣ ହେଉଛି। ସେ ତ ଫୋନ୍ କରି କରି ମୋ ମୁଣ୍ଡ ବି ଖରାପ ହେଇଗଲାଣି। 10-15 ଥର ଫୋନ୍ କରିସାରିଲାଣି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ମୁଁ ଜାଣିନି ତାଙ୍କ ରିଆକ୍ସନ୍ କ'ଣ ହେବ। ବଣ୍ଟି ସାଡେ ପାଗଲ ହେଇଛି, ସିଏ ପାଗଲ ହେଇଗଲେ। ମୁଁ ସେଇଆ କହିଲି, ସିଏ କହିଥିଲା ସକାଳ 8ଟାରୁ ପହଞ୍ଚିବ ଓହ୍ଲେଇବ। ସକାଳ 8ଟାରୁ କହୁଥିଲେ ରାତି 8ଟାରୁ ଉଠିବ ବୋଲି। ଇଏ କ'ଣ ବା ଫୋନ୍ ଉଠୁନି, ସିଏ ଗପିଆରେ ବ୍ୟସ୍ତ। ମୋ ଝିଅ କାଲି ଗୋଟା ଗୋଟା ହେଇଛି। ଏଇଟା ତ ମୋର ପ୍ରାଙ୍କ୍ ଥିଲା, କିନ୍ତୁ ମୋ ମାଆ କହୁଥିଲେ କି ତୁ ଯଦି ଫୋନ୍ ଉଠେଇ ନଥାନ୍ତୁ ନା, ତୁ ଯେଉଁ ଆଡ୍ରେସ୍ କହିଥିଲୁ ସେ ଆଡ୍ରେସ୍କୁ ମୁଁ ପଳେଇଥାନ୍ତି ଭାଇକି ଡାକିକି। ଆଉ ସେ ମୋ ପାଇଁ ଠାକୁରଙ୍କୁ ବହୁତ ଡାକିଛନ୍ତି କି ଫୋନ୍ ଉଠେଇ ଦେଉ, ଫୋନ୍ ଉଠେଇ ଦେଉ। ବହୁତ କାନ୍ଦୁଥିଲେ, ତାଙ୍କ ମୁଣ୍ଡ ବହୁତ ବିନ୍ଧୁଥିଲା। ତ ମା ବାବା, ଭାଇ ସରି, ମୋର ଭୁଲ ହେଇଯାଇଛି, ଆଉ ଏମିତି କେବେ ପ୍ରାଙ୍କ୍ କରିବେନି। ତ ଗାଇଜ୍, ଏମିତି ତମ ମା ବାବାଙ୍କ ସାଙ୍ଗରେ କେବେ ବି ଏମିତି ପ୍ରାଙ୍କ୍ କରିବନି। ଥ୍ୟାଙ୍କ ୟୁ। ଏଇଟା ଥିଲା ମୋ ମା ବାବା ଆଉ ମୋ ଭାଇର ରିଆକ୍ସନ୍। ଦେଖିଲେ ତ ମୋ ମା ବାବା ଆଉ ମୋ ଭାଇ ମୋତେ କେତେ ଭଲ ପାଉଛନ୍ତି।